ନିଶ୍ଚୟ ଦେଖନ୍ତୁ ସୋରିନ୍ ଭଟ୍ଟଙ୍କୁ ଧରିବା ପାଇଁ କମିଟି ପୁଣି ଗୋଟିଏ ପରେ ଗୋଟିଏ ବଡ ପଦକ୍ଷେପ ଗ୍ରହଣ କରୁଛି ଏବଂ ଆପଣ ଜାଣିଥିବେ ଗତକାଲି ସୋରିନ୍ ଭଟ୍ଟଙ୍କ ପାଇଁ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା କମିଟି ପୁଲିସ୍। ଆଜି ମଧ୍ୟ ଦୁଇଟି ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ଚିଠି ଲାଗିଛି ଏବଂ ଦୁଇଟି ଆକାଉଣ୍ଟ ଯୋଉ ରହିଛି କୋଲକାତାର ଦୁଇଟି ଆକାଉଣ୍ଟ ରହିଛି ବରୋଦା ବ୍ୟାଙ୍କ ଅଫ୍ ବରୋଦା ଏବଂ କର୍ପୋରେସନ ବ୍ୟାଙ୍କ। ଏହି ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ତାଙ୍କୁ ଚିଠି କରିଛି କମିଟି ପୁଲିସ୍ ଏବଂ ସେ ଏବେ ବି ମଧ୍ୟ ଫେରାର ଅଛନ୍ତି। ତେଣୁ ଯେହେତୁ କମିଶନ ପୁଲିସ୍ କୋଲକାତା ତାଙ୍କ ଘରକୁ ଯାଇଥିଲା ସେ ଫେରିକି ଆସିଥିଲେ ଯେହେତୁ ପାଉନାହାନ୍ତି ସେଥିପାଇଁ ଏଭଳି ଗୋଟିଏ ପରେ ଗୋଟେ ପଦକ୍ଷେପ ଗ୍ରହଣ କରିଛି। ଆପଣ ଜାଣିଛନ୍ତି ମହିଳା ସାମ୍ନାରେ ଜଣେ କଣ୍ଠଶିଳ୍ପୀ ବା ଯୁବତୀ ଜଣକ ତାଙ୍କୁ ଯୌନ ଶୋଷଣ ଅଭିଯୋଗରେ ମାମଲା ରୁଜୁ କରିଥିଲେ ଏବଂ ସେବେଠାରୁ ସେ ବେଲ୍ରେ ଥିଲେ ଏବଂ ବେଲ୍ ଯେତେବେଳେ ତାଙ୍କର ହାଇକୋର୍ଟକୁ ହାରେଷ୍ଟ କରିଲା ତାପରେ ତାଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିଛି ଏବଂ ସେ ଏବେ ଫେରାର ଅଛନ୍ତି। ତେଣୁ କମିଶନ ପୁଲିସ୍ ତାଙ୍କର ସବୁ ସ୍ଥାନରେ କଟକ ମୁମ୍ବାଇରେ ଏବଂ କୋଲକାତାର ବିଭିନ୍ନ ସ୍ଥାନରେ ଛାପା ମାରିଥିଲା। ତା ଏବେ ସୁଦ୍ଧା ସେ କୌଣସି କୋଉଠି ଅଛନ୍ତି ପତା ମିଳୁନାହିଁ ସେଥିପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିଛି କମିଶନ ପୁଲିସ୍।